ଭାରତର ସବୁଠାରୁ ଖତରନାକ ପାଞ୍ଚଟି ମିସାଇଲ୍ ନମ୍ବର ଫାଇଭ ପୃଥିବୀ ଥ୍ରୀ ଏହା ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ଅଟେ ଏହାକୁ ଭାରତର ଡିଆର୍ଡିଓ ଦ୍ୱାରା ତିଆରି କରାଯାଇଛି ଏହି ମିସାଇଲ୍ର ରେଞ୍ଜ 350-750 କିଲୋମିଟର ନମ୍ବର ଫୋର ବରାକ ଏଇଟ୍ ଏହା ଲଙ୍ଗ୍ ରେଞ୍ଜ ସର୍ଫେସ୍ ଟୁ ଇୟାର୍ ମିସାଇଲ୍ ଅଟେ ଏହି ମିସାଇଲ୍କୁ ଡିଆର୍ଡିଓ ଏବଂ ଇସ୍ରାଏଲ୍ର ଏରୋସ୍ପେସ୍ ଏଜେନ୍ସି ଦ୍ୱାରା ତିଆରି କରାଯାଇଛି ଏହାର ଟପ୍ ସ୍ପିଡ୍ 2 Mach ଅର୍ଥାତ୍ 2470 କିଲୋମିଟର ପ୍ରତି ଘଣ୍ଟା ନମ୍ବର ଥ୍ରୀ କେ ଫୋର ଏହା ସବମେରିନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲ୍ ଅଟେ ଏହାକୁ ସବମେରିନ୍ ଦ୍ୱାରା ପାଣି ଭିତରୁ ଲଞ୍ଚ କରାଯାଏ ଏହି ମିସାଇଲ୍ର ମାକ୍ସିମମ୍ ରେଞ୍ଜ 3500 କିଲୋମିଟର ଏବଂ ଟପ୍ ସ୍ପିଡ୍ 7.5 Mach ଅର୍ଥାତ୍ 9261 କିଲୋମିଟର ପ୍ରତି ଘଣ୍ଟା ନମ୍ବର ଟୁ ଅଗ୍ନି ଫାଇଭ ଏହା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଟେ ଏହାକୁ ଡିଆର୍ଡିଓ ଦ୍ୱାରା ଡେଭଲପ୍ କରାଯାଇଛି ଏହା 1500 କିଲୋଗ୍ରାମ ନ୍ୟୁକ୍ଲିୟର ୱାରହେଡ୍କୁ ନେଇଯାଇପାରେ ଏହି ମିସାଇଲ୍ର ଟପ୍ ସ୍ପିଡ୍ 24 Mach ଅର୍ଥାତ୍ 29400 କିଲୋମିଟର ପ୍ରତି ଘଣ୍ଟା ନମ୍ବର ୱାନ୍ ବ୍ରହ୍ମୋସ୍ ଏହା ବିଶ୍ୱର ସବୁଠାରୁ ଫାଷ୍ଟେଷ୍ଟ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଅଟେ ଏହାକୁ ରୁଷିଆ ଏବଂ ଇଣ୍ଡିଆର ମିଳିତ ଉଦ୍ୟମରେ ତିଆରି କରାଯାଇଛି ଏହାର ଟପ୍ ସ୍ପିଡ୍ 3457 କିଲୋମିଟର ପ୍ରତି ଘଣ୍ଟା